କେଉଁଠି ଥିଲେ ଆଇନମନ୍ତ୍ରୀ ପ୍ରତାପ ଜେନା? ସଙ୍କଟ ସମୟରେ କାହିଁକି ବାହାରୁନଥିଲେ? କି ପ୍ରତିକ୍ରିୟା ଦେଉନଥିଲେ? ତାଙ୍କ ବିଭାଗ ଗୋଟିଏ ପରେ ଗୋଟିଏ ମିଛ କହୁଥିଲା, କିନ୍ତୁ ଚୁପ୍ ରହି ଘରେ ଲୁଚିଥିଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ରଥଯାତ୍ରା ହେବା ସ୍ପଷ୍ଟ ହେବା ପରେ ବାହାରିଲେ ଆଇନମନ୍ତ୍ରୀ। ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଲେ ରଥଯାତ୍ରା ପାଇଁ, ହେଲେ ପୁରା ଘଟଣାରେ ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଭୂମିକା। ଆଇନ ବିଭାଗର ଗୋଟିଏ ପରେ ଗୋଟିଏ ମିଛ ଷଡ଼ଯନ୍ତ୍ରକୁ ପଦାରେ ପକାଇଛି। ଇଏ ହେଉଛି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ରଖିଥିବା ପକ୍ଷ ନେଇ ଯାହା ଦର୍ଶାଯାଇଛି, ତାହା ଆଉ ଏକ ମିଛକୁ ଧରା ପକାଇ ଦେଇଛି। ଏଥିରେ ଦର୍ଶାଯାଇଛି 18 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହୋଇଥିଲା, ସେଥିରେ ସରକାର ରାଜ୍ୟରେ ହେଉଥିବା ହଜାର ହଜାର ସଂଖ୍ୟାରେ ରଥଯାତ୍ରା ନେଇ ତାଙ୍କ ପକ୍ଷ ରଖିଥିଲେ। ଆଇନ ବିଭାଗ ବି ଏ କଥା ଗତକାଲିର ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଥିଲା। କିନ୍ତୁ ସୁପ୍ରିମକୋର୍ଟରେ ଯେଉଁ PIL ହୋଇଥିଲା, ତାହା ପୁରୀ ରଥଯାତ୍ରା ସମ୍ବନ୍ଧରେ ଥିଲା। ପିଟିସନକାରୀ ପୁରୀରେ ରଥଯାତ୍ରା ସମୟରେ 10 ରୁ 12 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି କହିଥିଲେ। ପିଟିସନରଙ୍କ ଯୁକ୍ତିକୁ ଗ୍ରହଣ କରିନେଇଥିଲେ ରାଜ୍ୟ ସରକାରଙ୍କ ଓକିଲ, ବିନା ଭକ୍ତରେ ରଥଯାତ୍ରା ସମ୍ପର୍କରେ କହିଲେ ନାହିଁ। ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଲେ, ସେଥିରେ ବି ଉଲ୍ଲେଖ ଥିଲା ରଥଯାତ୍ରା ବେଳେ 10 ରୁ 12 ଲକ୍ଷ ଭକ୍ତଙ୍କ ସମାଗମ ହେବ। ସାରା ରାଜ୍ୟ କଥା ନୁହେଁ, କେବଳ ପୁରୀ ରଥଯାତ୍ରା କଥା ହିଁ କୁହାଯାଇଥିଲା। ଖାଲି ସେତିକି ନୁହେଁ, ଗତକାଲି ଆଇନ ବିଭାଗ ତା ପ୍ରେସ୍ ରିଲିଜ୍ରେ ଦର୍ଶାଇଥିଲା, 20 ତାରିଖରେ ଗଜପତି ଚିଠି ଲେଖିବା ପରେ ରାଜ୍ୟ ସରକାର ଆସନ୍ତାକାଲି ଆଇନ ଅନୁମୋଦିତ ପଦକ୍ଷେପ ନେବେ। କିନ୍ତୁ ମେ 30 ଓ ଜୁନ୍ 5ରେ ମନ୍ଦିର ପରିଚାଳନା କମିଟିରେ ବିନା ଭକ୍ତରେ ରଥଯାତ୍ରା ହେବା ନେଇ ନିଷ୍ପତ୍ତି ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ବି ଅବଗତ କରାଯାଇଥିଲା। ସେତେବେଳେ ଏ କଥାକୁ ସୁପ୍ରିମକୋର୍ଟରେ କାହିଁକି ରଖିଲେ ନାହିଁ ରାଜ୍ୟ ସରକାର? ନିଜ ମିଛରେ ଫସିଯାଇଛି ଆଇନ ବିଭାଗ। ସତକୁ ଲୁଚାଇବା ପାଇଁ ଗୋଟିଏ ପରେ ଗୋଟିଏ ମିଛ, ଯାହାକୁ ନେଇ ଏବେ କାଠଗଡ଼ରେ ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନା। କାହିଁକି ଆଇନ ବିଭାଗ ଗୋଟିଏ ପରେ ଗୋଟିଏ ମିଛ ତଥ୍ୟ ରଖୁଛି? କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା? କାହିଁକି ସଙ୍କଟ ସମୟରେ ଆଗକୁ ଆସିଲେନି? କାହିଁକି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ମୁକ୍ତି ମଣ୍ଡପ କିମ୍ବା ଛତିଶା ନିଯୋଗର ପରାମର୍ଶ ନେଲା ନାହିଁ ଆଇନ ବିଭାଗ? ଏସବୁ ପ୍ରଶ୍ନର ଉତ୍ତର ରଖିବେ କି ଆଇନ ମନ୍ତ୍ରୀ ପ୍ରତାପ ଜେନା? ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।